ମାଲାବାର ବହୁତ ଥର ଭିଜିଟ୍ କରିଛି। ଆଜି ଏମାନଙ୍କ ମାଇନ୍ସ କଲେକ୍ସନ୍ ଚାଲିଛି। ମୁଁ ସେଇ ସେମ୍ ସେଟ୍ଟା ପିନ୍ଧିଛି ଆପଣ ଦେଖିପାରୁଥିବେ। ଆଉ ମାଲାବାରର କଲେକ୍ସନ୍ ବହୁତ ଭଲ। ଏବେ ତାଙ୍କ ଅପ୍ ଟୁ 25% ଅଫ୍ ଚାଲିଛି। ସୋ ପ୍ଲିଜ୍ ଭିଜିଟ୍ ମାଲାବାର, ଇଟ୍ସ ଭେରି ନାଇସ୍। ପ୍ଲାନ୍ କଲେଣି କିଣା କରିବେ? ହଁ, ମୁଁ ଅଲରେଡ଼ି ପର୍ଚେଜ୍ କରିଛି ବହୁତ ଥର ମାଲାବାରରୁ। ତା'ର କ୍ୱାଲିଟି ଅଫ୍ ଡାଇମଣ୍ଡ ଇଜ୍ ଭେରି ଗୁଡ଼। ସୋ ଆଉ ପ୍ରାଇସ୍ ବି ବହୁତ ରିଜନେବିଲିଟି। ସୋ ପ୍ଲିଜ୍ ଭିଜିଟ୍ ଇଟ୍। ଥ୍ୟାଙ୍କ ୟୁ। ବହୁତ ଏକ୍ସାଇଟେଡ୍ ଅଛି। ଆଉ ତାଙ୍କର ମାଇନ୍ ଡାଇମଣ୍ଡସ ଦେ ଲଞ୍ଚିଙ୍ଗ, ଆଉ ବହୁତ ଭଲ ଲାଗିଲା। ତାଙ୍କ କଲେକ୍ସନ୍ ବହୁତ ଭଲ ଆଣ୍ଡ ବହୁତ ଅଫର୍ସ ଆଣ୍ଡ ଅପ୍ ଟୁ 25% ଡିସ୍କାଉଣ୍ଟ ବି ଅଛି। ତ ମୁଁ ସମସ୍ତଙ୍କୁ କହିବି, ୟୁ ଗାଇଜ୍ କମ୍ ଆଣ୍ଡ ଲୁକ୍, ହାଭ୍ ଏ ଲୁକ୍। ବହୁତ ଭଲ କଲେକ୍ସନ୍ ଅଛି। ମୁଁ ଯେଉଁଟା ପିନ୍ଧିଛି ଦ୍ୟାଟ୍ ଇଜ୍ ଅଲ୍ସୋ ମାଇନ୍। ଆଉ ଆଇ ହାଭ୍ ଶପ୍ଡ ଅ ଲଟ୍। ମୁଁ ଡାଇମଣ୍ଡସର ଗୋଟେ ବହୁତ ବଡ଼ ମାନେ ଫେଭରେଟିଜମ୍ ମୋର, ବହୁତ ମୋତେ ବହୁତ ଭଲ ଲାଗେ ଡାଇମଣ୍ଡସ। ତ ମୁଁ ବହୁତ କିଣିଛି ଏଠୁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ କେମିତି କଲେକ୍ସନ୍ ଆଣିଛନ୍ତି ମାଲାବାର। ଆଜି ମୋ ପାଇଁ ଏଇଟା ଗୋଟେ ବହୁତ ହି ସ୍ପେଶାଲ ଓକେଜନ୍, ବିକଜ୍ ଡାଇମଣ୍ଡ ଏମିତି କେଉଁ ନାରୀମାନେ ନାହାନ୍ତି ଯାହାକୁ ଡାଇମଣ୍ଡ ଭଲ ନ ଲାଗେ। ଆଣ୍ଡ ଯେହେତୁ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ନୂଆ ଏଡିସନ୍ ଲଞ୍ଚ ହୋଇଛି, ଯେଉଁଟାକି ମାଇନ୍ ଡାଇମଣ୍ଡ, ଆଣ୍ଡ ଆଙ୍କର ଫେଷ୍ଟିଭାଲ ଚାଲିଛି ମାଇନ୍ ଡାଇମଣ୍ଡ ଫେଷ୍ଟିଭାଲ, ଯେଉଁଟାକି 14 January ପର୍ଯ୍ୟନ୍ତ ଚାଲିବ। ଆଣ୍ଡ 14 January ପର୍ଯ୍ୟନ୍ତ ଆଙ୍କର ପ୍ରତିଟି ଜୁଏଲରି ଉପରେ 25%ର ଅଫ୍ ମଧ୍ୟ ଅଛି। ଆଣ୍ଡ ଆପଣ ପ୍ଲିଜ୍ ଆପଣମାନେ ଆସନ୍ତୁ ଆଣ୍ଡ କଲେକ୍ସନ୍ସ ଆଟଲିଷ୍ଟ ଦେଖନ୍ତୁ, ବିକଜ୍ ଏତେ ସୁନ୍ଦର ସୁନ୍ଦର ଇୟର ଫିଙ୍ଗର ରିଙ୍ଗସ୍ ହେଲା, ଇୟର ରିଙ୍ଗସ୍ ହେଲା, ଜୁଏଲରିଜ୍ ହେଲା। ଆଣ୍ଡ ଯେମିତି ଆମ ନର୍ମାଲ ଲାଇଫ ରେଗୁଲାର ଲାଇଫରେ ଆମେ ଯାହା ପିନ୍ଧୁ, ସେମିତି ବି ଜୁଏଲରିଜ୍ ଆପଣଙ୍କୁ ମିଳିବ। ଆଣ୍ଡ ପାର୍ଟି ୱେୟାର ଆଣ୍ଡ ଏଭ୍ରି ଫ୍ୟାସନର ଫ୍ୟାସନେବଲ ଜୁଏଲରିଜ୍ ଆପଣଙ୍କୁ ମିଳିବ ଏଇଠି। ଆଣ୍ଡ ମାଇନ୍ ଡାଇମଣ୍ଡ ଫେଷ୍ଟିଭାଲ ଇଜ୍ ଅ ଫେଷ୍ଟିଭାଲ ଯେଉଁଠି ଆପଣଙ୍କୁ ଏଭ୍ରି କାଇଣ୍ଡର ଜୁଏଲରିଜ୍ ଆଣ୍ଡ ଏଭ୍ରି ଷ୍ଟାଇଲର ଏଭ୍ରି ଫ୍ୟାସନର ଜୁଏଲରିଜ୍ ମିଳିବ। ସୋ ୟେସ୍, ଆଜି ମୋ ପାଇଁ ଗୋଟେ ବହୁତ ହି ବଡ଼ ଆଉ ଏକ୍ସାଇଟେଡ଼, ଆଇ ଏମ୍ ଭେରି ଏକ୍ସାଇଟେଡ଼। ଆଣ୍ଡ ଆପଣମାନେ ଡେଫିନେଟଲି ଆସନ୍ତୁ ଏଇ ଫେଷ୍ଟିଭାଲରେ ଆଣ୍ଡ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ ଭିଜିଟ୍ କରନ୍ତୁ। ଆଣ୍ଡ ୟେସ୍, ଆପଣଙ୍କ ବ୍ୟୁଟିକୁ ଡାଇମଣ୍ଡ ଆହୁରି ଏନହାନ୍ସ କରୁ, ଆହୁରି ହ୍ୟାପିନେସ୍ ହଉ। ଥ୍ୟାଙ୍କ ୟୁ। ଆଜି ମାଇନ୍ ଡାଇମଣ୍ଡ ଫେଷ୍ଟର ଇନାଗୁରେସନ୍ ଥିଲା ଆମର। ଏଇଟା ଅଲରେଡ଼ି 8 ତାରିଖରୁ ଷ୍ଟାର୍ଟ କଲୁଣି। ଧୀରେ ଧୀରେ ଆମେ ଲଞ୍ଚିଂ ଇଭେଣ୍ଟ କରୁଛୁ 3ଟାକ ଷ୍ଟୋର୍ରେ। ତ ଆଜି ଆମର ରୂପାଲି ସ୍କୋୟାର୍ରେ ଏଇଟା ଇଭେଣ୍ଟ ଲଞ୍ଚ ହେଲା। ତ ଏଇ ଯେଉଁ ଇଭେଣ୍ଟ ରହିବ, ଏ କ୍ୟାମ୍ପେନ୍ ରହିବ, ଏ କ୍ୟାମ୍ପେନ୍ January 14 ଯାଏଁ ରହିବ କଣ୍ଟିନ୍ୟୁ। ଏଥିରେ ଆମେ ଅଫର୍ ରଖିଛୁ କଷ୍ଟମରଙ୍କ ପାଇଁ ଅପ୍ ଟୁ 25% ଅଫ୍ ଡାଇମଣ୍ଡ ଭାଲ୍ୟୁ ଉପରେ। ଏବଂ ମାଇନ୍ ଡାଇମଣ୍ଡର ଯେଉଁ କଷ୍ଟମରମାନେ ପୂର୍ବରୁ ପର୍ଚେଜ୍ କରିଛନ୍ତି ସେମାନଙ୍କ ପାଇଁ ଆମେ 100% ଏକ୍ସଚେଞ୍ଜ ଭାଲ୍ୟୁ ବି ରଖିଛୁ। ତ କଷ୍ଟମର ଚାହିଁଲେ ଯେଉଁମାନେ ମାଲାବାରରୁ ପର୍ଚେଜ୍ କରିଛନ୍ତି ସେମାନେ ଡାଇମଣ୍ଡ ଏକ୍ସଚେଞ୍ଜ କରିପାରିବେ, ଯେଉଁଥିରେ କି 100% ଭାଲ୍ୟୁ ଏକ୍ସଚେଞ୍ଜରେ ପାଇବେ। ଏବଂ ଏଥିରେ ଆପଣ କଲେକ୍ସନ୍ ଦେଖିବେ, ଏଇ ଯେଉଁ 1 month ରହିବ କ୍ୟାମ୍ପେନ୍, ଏଥିରେ କଲେକ୍ସନ୍ ଆପଣଙ୍କର ଲୋ ବଜେଟ୍ରୁ ଆରମ୍ଭ କରିକି ହାଇ ବଜେଟ୍ ଏବଂ ପାର୍ଟି ୱେୟାର୍, ଡେଲି ୱେୟାର୍ ସବୁ ପ୍ରକାର ଆପଣଙ୍କର କଲେକ୍ସନ୍ ପାଇବେ। ତ କଷ୍ଟମରଙ୍କୁ ମୋର ରିକ୍ୱେଷ୍ଟ ରହିବ, ଥରେ ଆସନ୍ତୁ, ନିଶ୍ଚିତ ରୂପେ କଲେକ୍ସନ୍ ଭଲ ଲାଗିବ ମୋର ଆଶା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।